ମୋର ପିଲାକୁ ତୁ ମାରିଦେଲେ ମୁଁ ତୁ କ'ଣ ପାଇବି କି? ଦୁଇ ଦିନ ହେଲା ମୋ ପିଲାର ମୁଁ ଦେଖିନି, ସବୁବେଳେ ମୋ ପିଲା ଟେନସନ୍ ହେଇକି ରହିବ ଆଜ୍ଞା। ଏବେ ଆସିଥିଲା ଗଣେଶ ପୂଜା ଆଗ ଦିନ, କହିଲା ମା ମୋତେ 3 ଲକ୍ଷ ଦରକାର ବୋଲି କହିଲାରୁ ମୁଁ ଇଣ୍ଟରେଷ୍ଟ 2 ଟଙ୍କା ଲେଖା ଆଣିକି ଦେଲି ଆଜ୍ଞା। ସେତିକି ବାଦ ବି ନେଲା, ନେଇକିରି ବି ମୋ ପିଲାକୁ କ'ଣ ଟର୍ଚର୍ କରୁଥିଲା। ମୋ ପିଲା ବହୁତ କାନ୍ଦିଲା, କାନ୍ଦିଲା ପରେ କିଛି କହିନି ଆଉ। ତାପରେ ସେ କ'ଣ କହିଲା ନା, ମା ମୋତେ କେମିତି ଲାଗୁଛି, ମା ମୋତେ DFO ବହୁତ ଟର୍ଚର୍ କରୁଛନ୍ତି, ଟଙ୍କା ମାଗୁଛନ୍ତି ବୋଲି କହିଲା। ମୁଁ କହିଲି ବାବୁ ତୁମର ଅଫିସରେ ଆସୁନି କି? ଆସୁଛି ମା, କିନ୍ତୁ ମୋତେ ଅଧିକା ଫିସ୍ ମାଗୁଛି, ନାଇଁ ମାନେ ସସ୍ପେଣ୍ଡ କରିବି କହୁଛି। 2012 ମସିହାରେ ଚାକିରି ପାଇଛି ମୋ ପିଲା, କିନ୍ତୁ ହେଲେ ବି ଏଇ ପର୍ଯ୍ୟନ୍ତ ପ୍ରମୋସନ୍ ଦେଇନି। ତତେ ପ୍ରମୋସନ୍ ଦେବି ନାହିଁ, ତତେ ସସ୍ପେଣ୍ଡ କରିବି, ବଦନାମ କରିଦେବି ବୋଲି। ଏ ଯେଉଁ PC ନ ଦେବାରୁ ବି ପ୍ରମୋସନ୍ ବନ୍ଦ କରାଯାଇଥିଲା ପୁଅର, PC ନ ଦେବାରୁ କା ସବୁ ଜାଗାରେ ରେଞ୍ଜରେ ସବୁ ବହୁତ ବହୁତ PC ଆସିଛି, ତୁ କ'ଣ କମ୍ ଦେଉଛୁ? କିନ୍ତୁ 10 ମାସ ତଳେ ଆଜ୍ଞା 7.5 ଲକ୍ଷ ଦେଇଛି, ଏବେ କିନ୍ତୁ 3 ଲକ୍ଷ କିମ୍ବା 2.5 ଲକ୍ଷ ଦେଇଛି, ମୁଁ ଜାଣିନି। କିନ୍ତୁ ମୋ ପୁଅ ତ ପଳେଇଗଲା, ଆଉ 3 ଲକ୍ଷ ଆରେଞ୍ଜ କରି ରଖ। କ'ଣ ଚାହୁଁଛନ୍ତି ମା? ଆପଣଙ୍କର ପୁଅ ତ ପଳେଇଗଲା, ପୁଅ ଆଉ ଫେରିବ ନାହିଁ, ଏବେ କ'ଣ ଚାହୁଁଛନ୍ତି ଆପଣ? ମୁଁ ଚାହୁଁଛି ଆଜ୍ଞା ମୋ ପିଲାକୁ ଯେମିତି ସିଏ ଦୌଡ଼ିରେ ଝୁଲିଛି, DFO ଯେମିତି କରିଛି ମୋ ସାମ୍ନାରେ ସେମିତି କଲେ ଆଜ୍ଞା ମୋ ପିଲାର ଆତ୍ମା ଶାନ୍ତି ପାଇବ। କିନ୍ତୁ ମୋତେ ତ ପୁଅ ପାଇବିନି, କିନ୍ତୁ ସବୁଦିନେ କାନ୍ଦିବି, କିନ୍ତୁ ମୁଁ ଟିକେ ବି ସନ୍ତୋଷ ହେବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।